ଦାବି, ଆମର ଦାବି। ଆଠଗଡ଼ ଜିଲ୍ଲା ଆମର ଦାବି। ଆଠଗଡ଼ ଜିଲ୍ଲା ଆମର ଦାବି। ଆଜ୍ଞା, ଆଠଗଡ଼ ଜିଲ୍ଲା ଦୀର୍ଘ ଦିନର ଦାବି। ଏଇଟା ଆଜିକାର କଥା ନୁହଁ। ଯେତେବେଳେ 13ଟି ଜିଲ୍ଲାରୁ ସରକାର 30ଟି ଜିଲ୍ଲାକୁ ପରିବର୍ତ୍ତନ କରିଥିଲେ, 30ଟି ଜିଲ୍ଲା କରିଥିଲେ, ସେତେବେଳେ ମଧ୍ୟ ଆଠଗଡ଼ ଜିଲ୍ଲା ବିଚାରାଧୀନ ଥିଲା। କିନ୍ତୁ କିଛି କିଛି କୁଚକ୍ରୀ ଲୋକ ସେଇଟାକୁ ସରକାରଙ୍କୁ ଏଇଟା କରିବାରେ ବାଧକ ସୃଷ୍ଟି କରିଥିଲେ। ସେଇଦିନୁ ଆଠଗଡ଼କୁ ଜିଲ୍ଲା କରିବାର ଦାବି ଜାଗ ଉଜ୍ଜୀବିତ ହୋଇଛି। ସେଇଦିନଠୁ ଆଠଗଡ଼ରେ ଅସନ୍ତୋଷର ଗୋଟା ଲୋକମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଜଳୁଛି ଯେ କାହିଁକି ଆମର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଥିବା ସତ୍ତ୍ୱେ ଆଠଗଡ଼କୁ ଜିଲ୍ଲା କରାଯାଉ ନାହିଁ। ଏବେ ଯେତେବେଳେ ଛୋଟ ଛୋଟ ଅଞ୍ଚଳକୁ ସରକାର ଜିଲ୍ଲାରେ ପରିଣତ କରୁଛନ୍ତି, ସେତେବେଳେ ଆଠଗଡ଼ର ଜନସଂଖ୍ୟା ଆଉ ପରିସୀମା, ଏହାର ଯେଉଁ ଆୟତନ, ସବୁ ଦୃଷ୍ଟିରୁ ଯୋଗ୍ୟତା ଥାଇ ଆଠଗଡ଼କୁ ଯେତେବେଳେ ଜିଲ୍ଲା କରା ନଯାଉଛି, ସେତେବେଳେ ଏଇଟା ଗୋଟେ ବୈମାତୃକ ଭାବ ସୃଷ୍ଟି କରୁଛି ଯେ କାହିଁକି ଆମ କଥା ସରକାର ବିଚାର କରୁନାହାନ୍ତି। ଏଥିପାଇଁକା ଲୋକ ସଂଖ୍ୟା 8 ଲକ୍ଷରୁ ଉର୍ଦ୍ଧ୍ୱ, ନଅଟା ଥାନା, 2ଟା ନିର୍ବାଚନ ମଣ୍ଡଳୀ, ଏସବୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆଠଗଡ଼କୁ ଜିଲ୍ଲା କରାଯାଇ ନାହିଁ। ଏବେ କ'ଣ ଚାହୁଁଛନ୍ତି? ଗଲେ ଆଗାମୀ ଦିନରେ କ'ଣ କରାଯିବ? ଆଗାମୀ ଦିନରେ ଆଠଗଡ଼କୁ ଜିଲ୍ଲା କରିବା ଦାବିରେ ସମସ୍ତ ଆଠଗଡ଼ବାସୀ ଏକାଠି ହେଇଛୁ। ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ସ୍ଥାନ ଏଇ ଯେଉଁ ଧାରଣା ଛାଡ଼ୁନାହୁଁ। ତାପରେ ଏହାକୁ ଆନ୍ଦୋଳନ ରୂପରେଖ ଦିଆଯିବ। ଯଦି ସରକାର ବିଚାର ନ କରନ୍ତି, ଆମର ଏଇ ଦାବି କାଲି କେଉଁ ରୂପ ନେବ, ସେଇଟା ଆମ ବିଚାର କରାଯିବ। ତାରିଖ ଦିନ ଆମେ ନୋଟିସ୍ ଦେଇଛୁ ଯେ ଆଠଗଡ଼କୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ସେଥିରେ ଆମେ ସଫଳ ହେବୁ, ଏଥିନେଇ ପୁରା ଆଶାବାଦୀ। ସବୁ ବର୍ଗର ଲୋକ ସହଯୋଗ କରୁଛନ୍ତି? ସବୁ ବର୍ଗର ଲୋକ ଆମକୁ ସହଯୋଗ କରୁଛନ୍ତି। ଏଟା ପରିଚୟଟା। ମୁଁ ଜଗଦାନନ୍ଦ ତ୍ରିପାଠୀ, ସଭାପତି, ଆଠଗଡ଼ ଓକିଲ ସଂଘ ଏବଂ ସମ୍ପାଦକ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ହେବା ପାଇଁ ଯାହା ସରକାରଙ୍କର ନୀତି ନିୟମ ରହିଛି, ତାହା ପୂରଣ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଠଗଡ଼ ଜିଲ୍ଲା ହୋଇପାରିଲା ନାହିଁ। ଆଠଗଡ଼ଠୁ ଆୟତନ, ଲୋକ ସଂଖ୍ୟା ଏବଂ ଆର୍ଥିକ ଅବସ୍ଥା, ଭୌଗୋଳିକ ପରିସ୍ଥିତି ସବୁଥିରେ ଛୋଟ ଜାଗା ମଧ୍ୟ ଜିଲ୍ଲା ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଠଗଡ଼ ଜିଲ୍ଲା ହୋଇପାରିଲା ନାହିଁ। ଉଦାହରଣ ସ୍ୱରୂପ ବୌଦ୍ଧକୁ ନିଆଯାଇପାରେ, ଅଲଗା ଅଲଗା ଜିଲ୍ଲା ଅଛି ନିଆଯାଇପାରେ। କିନ୍ତୁ ଏ ଡିମାଣ୍ଡ ମଧ୍ୟ ଆମର ବହୁତ ଦିନର, ବହୁତ ପୁରୁଣା ଡିମାଣ୍ଡ ଯେ ଆଠଗଡ଼କୁ ଜିଲ୍ଲା କରାଯାଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ହୋଇପାରିଲା ନାହିଁ। ତେଣୁ ଆଠଗଡ଼ ପ୍ରେମୀ, ଆମର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ମିଶାଇ ଯୋଡ଼ିଏ ନିର୍ବାଚନ ମଣ୍ଡଳୀ, ଲୋକ ସଂଖ୍ୟା ସବୁ ଠିକ୍ ଥାଇ ମଧ୍ୟ ନ ହୋଇପାରିବା କାରଣ ଯୋଗୁଁ ବର୍ତ୍ତମାନ ଗୋଟିଏ କ୍ରିୟାନୁଷ୍ଠାନ କମିଟି କରାଯାଇ ଆମେ ଆଠଗଡ଼ ଜିଲ୍ଲା ଦାବି କରିଛୁ। ଏହାପରେ ଆମେ ତିଗିରିଆକୁ ଯିବୁ, ବଡ଼ମ୍ବାକୁ ଯିବୁ, ନରସିଂହପୁରକୁ ଯିବୁ। ସମସ୍ତ ଜାଗାରେ ବସି ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ଜିଲ୍ଲା ଦାବିକି ଆଗକୁ ନେବୁ। ସେହି ପରିପ୍ରେକ୍ଷୀରେ ଆମେ ଆଠଗଡ଼ ବନ୍ଦ 7 ତାରିଖରେ ଡାକରା ଦେଇଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିମାଣ୍ଡକୁ ଆହୁରି ମଜବୁତ କରିବା ପାଇଁ, ଆଠଗଡ଼ର ଘର ଘର ଲୋକଙ୍କୁ ନେବା ପାଇଁ, ସମସ୍ତଙ୍କୁ ଯୋଡ଼ିବା ପାଇଁ 7 ତାରିଖ ଦିନ ଆମେ ବନ୍ଦ ଆହ୍ୱାନ ଦେଇଛୁ ଏବଂ ଆଶା କରୁଛୁ ଏ ବନ୍ଦରେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିବେ।